ବାଲେଶ୍ୱର ଜିଲ୍ଲା ସିମୁଳିଆ ନିର୍ବାଚନ ମଣ୍ଡଳୀରେ ଆଜି ବିଜେପି ପକ୍ଷରୁ ମିନି ଷ୍ଟାଡିୟମ ପଡ଼ିଆରେ ବିଜୟ ସଂକଳ୍ପ ଶୋଭାଯାତ୍ରା ଅନୁଷ୍ଠିତ ହୋଇଥିଲା। ଉକ୍ତ ସଭାରେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ଯୋଗଦେଇ ନବୀନଙ୍କ ଏତେ ରାଗ କାହିଁକି ବୋଲି ପ୍ରଶ୍ନ କରିଥିଲେ। ବିଜେପିର ନିର୍ବାଚନ ଇସ୍ତାହାର ସମ୍ପର୍କରେ ବଖାଣିଥିଲେ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବିଧାୟକ ପ୍ରାର୍ଥୀ ପଦ୍ମଲୋଚନ ପଣ୍ଡା ଧର୍ମେନ୍ଦ୍ର ପ୍ରଧାନଙ୍କୁ ଉତ୍ତର ଦେଇ ସମ୍ବର୍ଦ୍ଧନା ସହ 3-4 କୋଟି ଦାବି ସମ୍ପର୍କରେ ମନ୍ତ୍ରୀଙ୍କୁ ଅନୁରୋଧ କରିଥିଲେ। ଧର୍ମେନ୍ଦ୍ର ପ୍ରଧାନ ତାଙ୍କ ବକ୍ତବ୍ୟରେ ସିମୁଳିଆ ଏକ କୃଷିଭିତ୍ତିକ ଶିଳ୍ପ ଯୋଜନା ପାଇଁ ପ୍ରତିଶ୍ରୁତି ଦେଇଥିଲେ ଧର୍ମେନ୍ଦ୍ର ପ୍ରଧାନ। ସାଂସଦ ପ୍ରାର୍ଥୀ ଅଭିମନ୍ୟୁ ସେଠୀଙ୍କ ସହ ବିଜେପିର ବହୁ ଆଗଧାଡ଼ିଆ ନେତୃବୃନ୍ଦ ଯୋଗ ଦେଇଥିଲେ। ବାଲେଶ୍ୱର ସିମୁଳିଆରୁ ପରଶୁରାମ ମହାନ୍ତିଙ୍କ ରିପୋର୍ଟ, ପିଟିଭି ନ୍ୟୁଜ୍। କନ୍ଧମାଳ ଜିଲ୍ଲା କେ ନୂଆଗାଁ ବ୍ଲକର ବଣ୍ଡଗୁଡ଼ା ଓ ସାରଙ୍ଗଡ଼ା ପଞ୍ଚାୟତ ସାରା ଶତାଧିକ ମହିଳା ଆଜକୁ ଦୀର୍ଘଦିନ ହେବ ମଦବନ୍ଦ ଆନ୍ଦୋଳନ ଚଳାଇଥିଲେ, ଯାହାଫଳରେ ପ୍ରଶାସନ ଦୋହଲିଥିଲା ଓ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରୁ ସାରଙ୍ଗଡ଼ ବିଦେଶୀ ମଦ ଦୋକାନ ବନ୍ଦ କରିବାକୁ ନିର୍ଦ୍ଦେଶ ହୋଇ ବନ୍ଦ ହୋଇଗଲା। ଏଥିରେ ସରପଞ୍ଚ ଅହଲ୍ୟା ପ୍ରଧାନ, ସୁଧୀର ସାହୁ, ଦୀନବନ୍ଧୁ ପ୍ରଧାନ, ବିଜୟ ପ୍ରଧାନ, ସମୀର ପଟ୍ଟନାୟକ, ବିଷ୍ଣୁପ୍ରିୟ କଅଁର ଆଦିଙ୍କ ନେତୃତ୍ୱରେ ଆଜି ବିରାଟ ସମାବେଶ ସହ ମଦ ବିରୋଧୀ, ବେଆଇନ ଚୋରା ମହୁଲି ମଦ, ଚୋରା ଖୁଚୁରା ମହୁଲି ବିକ୍ରି ବନ୍ଦର ନାରା ସହ ପୋଲିସ ଓ ଏକ୍ସାଇଜ ଡିପାର୍ଟମେଣ୍ଟକୁ ସମଗ୍ର ଜିଲ୍ଲା ନାରୀଶକ୍ତି ଚୁଣତି ଦେଇଛି। ଯଦି ଆଗାମୀ ଦିନରେ ମଦ ବନ୍ଦ, ଚୋରା ମହୁଲି ବିକ୍ରି, ନାରୀ ନିର୍ଯାତନା ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ନ କରେ, ତାହେଲେ ସମଗ୍ର ନାରୀ ଓ ଦୁର୍ନୀତିମୁକ୍ତ ସମାଜ ମିଳିତ ହୋଇ ଆଇନକୁ ହାତକୁ ନେବା ପାଇଁ ସଂକଳ୍ପ ନେଇ ପ୍ରଶାସନକୁ ଚୁଣତି ଦେଇଛନ୍ତି। ଆମ ଅଞ୍ଚଳରେ ବହୁତ ଲୋକ ମଦ ଖାଇକି ମୃତ୍ୟୁବରଣ କରିଥିଲେ, ଆଉ ଘରେ ଚାଉଳ ପତ୍ର କିଛି ଆଣୁନଥିଲେ। ମାଆ ମାନେ ମଧ୍ୟ ବହୁତ ଏଠି ବିଧବା ହେଇ ବହୁତ ହତାଶଙ୍କ ହୋଇଥିଲେ, ତେଣୁ ଆମେ ତାକୁ ନେଇକି ମା ମାନେ ସମସ୍ତେ ଏଇ ଅଞ୍ଚଳବାସୀ ଆସି ଆମେ ନିଜେ ସମସ୍ତେ ଏଠି ପ୍ରତିଜ୍ଞାବଦ୍ଧ ହୋଇକି ଆମେ ବିଦେଶୀ ମଦ ଦୋକାନକୁ ଆମେ ପ୍ରଥମେ ବନ୍ଦ କରିଛୁ, ଆଉ ଏପ୍ରିଲ ମାସ 3 ତାରିଖଠୁ ମଧ୍ୟ ଏଇଟା ତାଲା ପଡ଼ିଛୁ। ଆମେ ତାକୁ ଆଉ ଟିକେ ଭଲ ଭାବରେ କେମିତି ସମ୍ପୂର୍ଣ୍ଣ ତା'ର ଆମେ କାଗଜପତ୍ରକୁ ରଦ୍ଦ କରିବୁ, ସେଥିପାଇଁ ଆମେ ଆଗେଇ ଅଛୁ। ଆଉ ଏଇ ପ୍ରଭାବଟା ଆମେ ଚାହୁଁଛୁ ଯେ ସାରା ଓଡ଼ିଶାରେ ଯେମିତି ପ୍ରଭାବ ପଡ଼ିବ ଆଉ ବିଦେଶୀ ମଦ ଦୋକାନ ବନ୍ଦ ହେବ, ଏଇଟା ସରକାର ପ୍ରତି ଦୃଷ୍ଟି ରହିବା ଆବଶ୍ୟକ। ଆପଣଙ୍କର ମତ କ'ଣ ରହିବ? ଏବେ ଆଗକୁ କେମିତି ସମସ୍ତେ ବନ୍ଦ କରିବେ, ଆଉ ଏଇଟା ଯଦି ବନ୍ଦ ହେବ ନାହିଁ ବୋଇଲେ ଆଗକୁ ଆମେ କଢ଼ା ସେ ସମସ୍ତେ। ମୋର ମତ ହେଉଛି ଯେମିତି ମହୁଲି ମଦ ତା ସହିତ ଏଇ ବିଦେଶୀ ମଦ ଏଇଯାକ ଯେମିତି ପୁରା ଆମ ଅଞ୍ଚଳରୁ ଯେମିତି ପୁରା କମିଯିବ, ତାପରେ ଲୋପ ପାଇବ, ଯାହାଫଳରେ କି ଆମ ଏଇ ଅଞ୍ଚଳର ନାରୀମାନେ ଠିକ୍ ଭାବରେ ରହିପାରିବେ, ଯେ କି କାମ କରିକି ତା ସ୍ୱାମୀ ଆଣିବ ମଦ ପିଇରେ ଯିବ, ତା ପିଲା ଛୁଆମାନେ ମଦ ପିଇ ଗଡ଼ୁଛନ୍ତି, ବାପାର ଦେଖିକି ଛୁଆମାନେ ବି କରୁଛନ୍ତି, ସେହି ସକାଶେ ଆମେ ପଦକ୍ଷେପ ନେଉଛୁ ଯେ ଏମିତି ମହୁଲି ବିଦେଶୀ ଦୋକାନ ବନ୍ଦ ହେବ। ଆପଣଙ୍କର ଏହା ଉପରେ କ'ଣ ମତ ରହିବ? ଆଜି ଯେଉଁ ଦୀର୍ଘ ଦିନର ଲଢ଼େଇ ଏ ମା ମାନଙ୍କର ଆଜି ସାକାର ହେଇଛି, ଆଉ ଓଡ଼ିଶାରେ ଗୋଟେ ଉଦାହରଣ ହେଇଛି ସାରଙ୍ଗଡ଼ ଗ୍ରାମ ପଞ୍ଚାୟତ, ଯାହାକୁ କି ଅହିଂସା ମାଧ୍ୟମରେ ଆମେ ମଦ ଦୋକାନକୁ ବନ୍ଦ କରାଇପାରିଛୁ, ଗଲା April 1ରୁ ସିଲ୍ ହେଇଛି। ତ ଆମେ ଏଇ ଆଜି ଯେଉଁ ବିଜୟ ଯାତ୍ରା କରୁଛୁ, ଯେଉଁ ମାଆମାନଙ୍କର ଦୁଃଖ କଷ୍ଟରେ ଯେଉଁ ରାଲି ଚାଲିଥିଲା, ଆନ୍ଦୋଳନ ଚାଲିଥିଲା 4 ବର୍ଷ ହେଲା, ତା'ର ଆଜି ଫଳ ସୁଫଳ ମିଳିଛି ଆମକୁ, ତେଣୁକରି ଆଜି ଆମର ବିଜୟ ଯାତ୍ରା ହେଉଛି। ଆଗାମୀ ଦିନରେ ଯଦି ଏ ଏରିଆରେ ଚୋରା ମହୁଲ ବିକ୍ରୟ, ମହୁଲି ମଦ ବିକ୍ରୟ ପ୍ରବଳ ମାତ୍ରାରେ ଚାଲିଛି, ଏଇଟା ପୋଲିସ ପ୍ରଶାସନକୁ ଆମେ ଗତ 2-3 ଦିନ ତଳେ ଲେଖିକି ଦେଇଛୁ, ଯଦି 15 ଦିନ ଭିତରେ ଯଦି ପୋଲିସ ପ୍ରଶାସନ ଏହାର କୌଣସି ଷ୍ଟେପ୍ ନ ନିଅନ୍ତି, ତେବେ ପୋଲିସ ପ୍ରଶାସନ ଏବଂ ଏକ୍ସାଇଜ ବିରୋଧରେ ଆମେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ମୋର ମତ ରହୁଛି ଯେ ଆମର ଏଇ ବିଦେଶୀ ମଦ ସାରା ଓଡ଼ିଶାରେ ଯେଉଁ ଚହଳ ପଡ଼ିଛି ସେଇଟା ମଧ୍ୟ ବନ୍ଦ ହେବା ଦରକାର, କି ଆମ ଆଉ ଯେଉଁ ଚୋରା କାରବାର ଯେଉଁ ମହୁଲି ମଦ ମଧ୍ୟ ବନ୍ଦ ହେବା ଦରକାର, କାହିଁକିନା ଏହାଦ୍ୱାରା ବହୁତ ଅନ୍ୟାୟ, ଅତ୍ୟାଚାର, ଭ୍ରଷ୍ଟାଚାର ବଢ଼ି ବଢ଼ି ଯାଉଛି ଦିନକୁ ଦିନ, କିନ୍ତୁ ସରକାର ଏହା ଉପରେ କିଛି ପଦକ୍ଷେପ ନେଉନାହାନ୍ତି, ଯାହାରି ଫଳରେ କି ମାଆମାନଙ୍କ ଦ୍ୱାରା ହିଁ ଏଇ ନାରୀ ଶକ୍ତିଟା ଧ୍ୱଂସ ହୋଇଥିଲା, ଆଉ ଏଇ ନାରୀ ଶକ୍ତିଟା
ପୁଣି ପୁନର୍ଜୀବିତ ହୋଇଥିଲା। ସେଥିପାଇଁ ମା ହିଁ ମହିଷାସୁର ମର୍ଦ୍ଦିନୀ ହୋଇଥାଏ, ପୁଣି ମା ହିଁ ସରସ୍ୱତୀ ଯିଏ ବିଦ୍ୟା ଜ୍ଞାନ ଦେଇଥାଏ। ସେଥିପାଇଁ ଏହି ଜ୍ଞାନ ବା ବିଦ୍ୟା ଦ୍ୱାରା ହିଁ ଆମେ ଜ୍ଞାନ ଅସ୍ତ୍ର ଦ୍ୱାରା ହିଁ ଆମେ ବିଜୟ ଲାଭ କରୁଛୁ। ସେଥିପାଇଁ ଆମେ ମାନେ ବିଜୟ ଯାତ୍ରା କରୁଛୁ। ଆଜିକାର ଏହି ବିଜୟ ଯାତ୍ରାର ଦୀର୍ଘତମ 17 ବର୍ଷ ବିଦେଶୀ ଦୋକାନ ମଦ ଦୋକାନ ହୋଇଥିଲା। ଆମ ଆଦିବାସୀ ନିରୀହ ନିଷ୍ପେଷିତ ମାନେ ଦଳିତ ପିଣୀମାନେ ଅସୁବିଧା ହୋଇକି ସମ୍ମୁଖୀନ କରୁଥିଲେ। 18 ବର୍ଷ ପିଲା ବିଧବା ହେଉଥିଲା। ଆମେ ଏହାକୁ ସ୍ୱାଗତ ଯୋଗା ଜଣାଉଛୁ ଯେ ଆମ ସାରଙ୍ଗଡ଼ ଇଲାକା ଜିଲ୍ଲା ସାରାରେ ଯେକୌଣସି ଚୋରା ମଦ ଚୋରା ମହଲ ବିକାଯିବ ନାହିଁ। ଯେକୌଣସି ଅନ୍ୟାୟକୁ ଆମେ ସାରଙ୍ଗଡ଼ ଇଲାକି ଜିଲ୍ଲା ପ୍ରଶାସନକୁ ଆମେ ଏହାକୁ ଦାୟୀ କରୁଛୁ। ଆମର ଯଦି ଏହି ଅଭିଯାନଟି ଯଦି ସଫଳ ନୁହେଁ ଆମେ ରାଜରାସ୍ତାକୁ ଓହ୍ଲାଇବାକୁ ଆମେ ବାଧ୍ୟ ହେଉଛୁ। ଦୀର୍ଘ 3 ବର୍ଷର ଯେଉଁ ନାରୀମାନଙ୍କର ଯେଉଁ ଚାଲିଥିଲା ବିଦେଶୀ ମଦ ଦୋକାନ ବନ୍ଦ କରିବା ମଦ ଦୋକାନ ବନ୍ଦ କରିବା, ତ ଆଜି ସେମାନେ ନିଶ୍ଚିତ ସଫଳ ହୋଇଛନ୍ତି। ଆପଣ ଦେଖିପାରୁଛନ୍ତି ବହୁତ ଆକାରର ଲୋକ ଆଜି ଲେଡ଼ିଜ୍ମାନେ ଆସୁଛନ୍ତି। ତ ନିଶ୍ଚିତ ଭାବରେ ଆଜି ଏଇ ଯେଉଁ ମଦ ଦୋକାନ ଯେଉଁ ବନ୍ଦ ହୋଇଗଲା ଏ ସାରଙ୍ଗଡ଼ ଆଜି ସାରା ଓଡ଼ିଶା ପାଇଁ ଗୋଟେ ଉଦାହରଣ ପାଲଟିଯାଇଛି। ମୁଁ ଆହ୍ୱାନ କରୁଛି ସରକାରଙ୍କୁ ଯେ ଏଭଳିଆ ଭାବରେ ସାରା ଓଡ଼ିଶାରେ ଏମିତି ମଦ ଦୋକାନ ବନ୍ଦ ହୋଇଯାଉ ଆଉ ଓଡ଼ିଶା ଏକ ଶାନ୍ତିପ୍ରିୟ ରାଜ୍ୟ ହେବାରେ ପରିଗଣିତ ହେବ। ଧନ୍ୟବାଦ। ଦୋକାନବାଲା ମୌନ ରଖୁଛନ୍ତି ବା ଯେମିତି ବସ୍ତା ସଂଖ୍ୟା ରଖୁଛନ୍ତି, ଟ୍ରକ୍ ସଂଖ୍ୟା ଯେମିତି ରଖୁଛନ୍ତି, ଟ୍ରକ୍ ସଂଖ୍ୟା ସେମିତି ବିଦେଶୀ ମୌଲି ଛାଡ଼ିବେ, କିନ୍ତୁ ସାରଗଡ଼ ଗାଁରେ କୁଚୁରା ମୌଲି ବିକ୍ରି ଯିବ ନାହିଁ। ଲୋକମାନେ ଯେମିତି ସଚେତନ ହେବେ, ମହୁଲି ପିଇକରି ବହୁତ ଲୋକମାନେ ମରିଯାଉଛନ୍ତି। ଛୋଟ ପିଲାମାନେ ପାଠ ପଢ଼ିବା ପିଲାମାନେ ମହୁଲି ପିଇକରି ଆଜି ଉପଦେଶ ଦେଇକି ପାଠ ପଢ଼ିପାରୁଛନ୍ତି, ବହୁତ ପରିବେଶ। ସେଥିପାଇଁ ଆମର ମେନ୍ ଉଦ୍ଦେଶ୍ୟ ହେଉଛି ମାଆମାନଙ୍କର ଆମ ପିଲାମାନେ ଯେମିତି ମହୁଲି ବ୍ୟବହାର କରିକି ଯେମିତି ତାଙ୍କର ଲାଇଫ୍ ବରବାଦ ହେଉଛନ୍ତି, ସେଇଟା ଯେପରି ନ ହେବ ସେମିତି ଆମ ଭାବନା ଆଉ ସେ ଉଦ୍ଦେଶ୍ୟ ନେଇକି ଆମେ ମହୁଲି ବନ୍ଦ କରିବା କଥା। କନ୍ଧମାଳରୁ ଅରୁଣ କୁମାର ଦିଗାଲ ମିହିର କାନ୍ତଙ୍କ ସହ ପ୍ରଶାନ୍ତ ପାତ୍ରଙ୍କ ରିପୋର୍ଟ PTV ନ୍ୟୁଜ୍। ଭଦ୍ରକ ଜିଲ୍ଲା ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ଅନ୍ତର୍ଗତ ଘଣ୍ଟେଶ୍ୱରୀରେ ଗତ 3 ଦିନ ତଳେ ପୋଷ୍ଟର ଲଗାଇ ନେଇ ଦୁଇ ପରିବାର ମଧ୍ୟରେ ହୋଇଥିବା ବିବାଦ ରାଜନୈତିକ ହିଂସାର ରୂପ ନେଇଥିଲା। ଉଭୟ BJD ଓ BJP ମଧ୍ୟରେ ଗଣ୍ଡଗୋଳ ସହ ପାର୍ଟି ଅଫିସ ଭଙ୍ଗାରୁଜା ସହ ରାସ୍ତାରୋକ ପୋଡ଼ାଜଳା ମଧ୍ୟ ହୋଇଥିଲା। ଯଦି ଏଇ ଯେଉଁ ପୋଲିସ କଥା ଆପଣ କହିଲେ, ଏଇ ପୋଲିସ 4-5 ଦିନ ଆଗରୁ ପଦକ୍ଷେପ ନେଇଥାନ୍ତା, ଏଇ ପ୍ରଶାସନ ବିଭାଗକୁ କିଛି ଆଲୋଚନା କରିଥାନ୍ତେ, ଏ ଅପ୍ରୀତିକର ଘଟଣା କେବେ ଘଟିନଥାନ୍ତା, କି ଆମେ ସାଧାରଣ ହିସାବରେ ମଣିଷ ଏ ଗ୍ରାମାଞ୍ଚଳବାସୀମାନେ ଯେମିତି ଭାଇମାନେ ସବୁ ବସିକି ତାସ୍ ପାସ୍ ଖେଳୁଛନ୍ତି କି ଉଣା ଦେଖେ X Y Z ପଡ଼ନ୍ତ, ପୁରା ସାଇଲେଣ୍ଟ ହୋଇଯାଇଛି, ଯିଏକି ଆମ ସ୍ୱାଧୀନତା ଆମେ ହରାଇ ବସୁଛୁ। ଆଉ ଏବେ ବି ଉତ୍ତେଜନା ପୂର୍ବ ଲାଗି ରହିଛି। ଆମେ ଦେଖୁଛୁ ପ୍ରଶାସନ ବିଭାଗ ଆସିଛନ୍ତି, ଯେହେତୁ ତାଙ୍କ ହାତରେ ଶାସନ ଅଛି, ଆମେ ଭାବୁଛୁ ଆଉ ଇଲେକ୍ସନ୍ ପର୍ଯ୍ୟନ୍ତ କୌଣସି ଅପ୍ରୀତିକର ହେବ ନାହିଁ। ଏମାନେ ବର୍ତ୍ତମାନ ଯେଉଁ ଅଛନ୍ତି ପୋଲିସ ଭାଇମାନେ, ତାଙ୍କୁ ଆପଣ ଦେଖି ଆପଣ ପିଲା ସ୍ତ୍ରୀ ଲୋକମାନେ ଭୟଭୀତ ରହୁଛନ୍ତି? ନିଶ୍ଚିତ ନିଶ୍ଚିତ ଭୟଭୀତ, କାରଣ ରାତି ପାହିଲା ପରେ ଆମେ ଯେଉଁମାନଙ୍କୁ ଦେଖୁନଥିଲୁ ସେଇମାନେ ହିଁ ଛିଡ଼ା ହୋଇଛନ୍ତି ନା ଆମ ଆଖିଆରେ। ଇଚ୍ଛା ହେବ ତ ଆମକୁ ବାନ୍ଧି ନେଇ ପାରନ୍ତି, ସେଥିରେ ତ କିଛି ଅସୁବିଧା ନାହିଁ। ଆଚ୍ଛା, ଆଉ ଆଗକୁ କିଛି ଅସୁବିଧା ହେବାର ସମ୍ଭାବନା ଅଛି କି ଏପଟେ ଉତ୍ତେଜନା ପ୍ରମାଣ ଯେହେତୁ ଆଉ ସମ୍ଭାବନା ଦେଖା, ସେମିତି କିଛି ଆଉ ନାହିଁ କି ଦେଖା? ଆଚ୍ଛା, ଆମେ କହୁଛନ୍ତି ଆପଣ ଏଇ ଘଣ୍ଟେଶ୍ୱର ବଜାରରେ ଇଲେକ୍ସନକୁ ନେଇ 2 ଦିନ ତଳେ ଗଣ୍ଡଗୋଳ ହୋଇଥିଲା, ଜଳାପୋଡ଼ା ହୋଇଥିଲା, ତ ମୁଁ ତ ଏଠି ଆମେ ମାର୍କ୍ସବାଦୀ କମ୍ୟୁନିଷ୍ଟ ପାର୍ଟିରୁ ରାଜନୀତି କରୁଛୁ। ଏଠିକାର ସାମ୍ପ୍ରତିକ ସ୍ଥିତି ମୁଖ୍ୟତଃ ମଦ ପ୍ରାବଲ୍ୟ ଦାୟୀ ନିଶାଗ୍ରସ୍ତ ହୋଇକି ରାଜନୈତିକ ଦଳର କର୍ମୀମାନେ ପରସ୍ପର ଭିତରେ ଯୁଦ୍ଧ ଲାଗୁଛନ୍ତି, ଗଣ୍ଡଗୋଳ ହେଉଛି, ବିଭିନ୍ନ ସମୟରେ ଗଣ୍ଡଗୋଳରେ ଆତଙ୍କିତ ହୋଇକି ବଜାର ବି ବନ୍ଦ ହୋଇଯାଉଛି। ସେଥିପାଇଁ ନିର୍ଦ୍ଦିଷ୍ଟ ଭାବେ କୌଣସି ନିର୍ଦ୍ଦିଷ୍ଟ ଦଳକୁ ମୁଁ ଦାୟୀ କରିବାକୁ ଚାହୁଁନି। ଏଠି ବିଶେଷ କରିକି ନିଶାଗ୍ରସ୍ତ ହେବା ପରେ ରାଜନୈତିକ ନୀତି ନୈତିକତା ଲୋକମାନେ ଭୁଲି ଯାଉଛନ୍ତି, ଏବଂ ଏଠି ଏ ମଦ ଦୋକାନ ବିରୁଦ୍ଧରେ ବହୁତ ଦିନର ଆନ୍ଦୋଳନ ସାଧାରଣ ଲୋକ ରହିଛି, କିନ୍ତୁ ମନ୍ଦିର ପାଖରେ ମଦ ଦୋକାନ ଚାଲିଛି, ମଦରେ ଆକ୍ରାନ୍ତ ଏ ମଣିଷମାନେ ଏଙ୍କର ନିଜର ସ୍ଥିତି ଏମାନେ ଭୁଲି ଯାଉଛନ୍ତି, ଏବଂ ଆତଙ୍କ ରାଜ୍ୟ ସୃଷ୍ଟି ହେଉଛି, ବଜାର ବନ୍ଦ ହୋଇଯାଉଛି, ସାଧାରଣ ଲୋକ ହନ୍ତସନ୍ତ ହେଉଛନ୍ତି। ଆପଣଙ୍କର ଯେଉଁ ଆମେ ଏବେ ଯେଉଁ ନିର୍ଦ୍ଦିଷ୍ଟ ଦଳର ଲୋକ ଇଏ ନିର୍ଦ୍ଦିଷ୍ଟ ଦଳ ନେତା ଏ ଦଳ ଚେଞ୍ଜ କରୁଛନ୍ତି, ତାଙ୍କୁ ନେଇ ଯେଉଁ ଆତଙ୍କ ସୃଷ୍ଟି ହେଉଛି, ତାଙ୍କ ଦ୍ୱାରା ଗଣ୍ଡଗୋଳ ହେଉଛି ସେମିତି କିଛି ନା? ନିର୍ଦ୍ଦିଷ୍ଟ ଦଳର ନେତା ଏଠି ତ କେହି ଦଳ ଚେଞ୍ଜ କରିନାହାନ୍ତି। ଏଠି ଆମର ଚାନ୍ଦବାଲି ନିର୍ବାଚନ ମଣ୍ଡଳୀରେ ପରିବର୍ତ୍ତନ ହୋଇଛି, ଭଦ୍ରକ ଲୋକସଭା ନିର୍ବାଚନ ମଣ୍ଡଳୀରେ ମଧ୍ୟ ପରିବର୍ତ୍ତନ ହୋଇଛି, BJD ଦଳରୁ BJP ଦଳକୁ ଯାଇଛନ୍ତି, ବିଭିନ୍ନ ପ୍ରକାର କଥା ହୋଇଛି, ସେଥିସହିତ ଏଠିକାର କିଛି ସମ୍ପର୍କ ନାହିଁ। ଏଠିକାର ରାଜନୈତିକ ସ୍ଥିତି
ଦୁଇ ପ୍ରମୁଖ ରାଜନୈତିକ ଦଳ ଭିତରେ ସଂଘର୍ଷ ଜାରି ରହିଛି। ଆଚ୍ଛା, ଆପଣଙ୍କ ଏଇ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଉତ୍ତେଜନା ପ୍ରବଳ ବୋଲି ଆଗରୁ ପ୍ରଶାସନ ଜାଣିଥିଲା, କିନ୍ତୁ ଜାଣି ମଧ୍ୟ ନିର୍ଦ୍ଦିଷ୍ଟ ସମୟରେ ପୋଲିସ ପ୍ରଶାସନର କୌଣସି ଭୂମିକା ନଥିଲା। ପୋଲିସ ଏଠି ସମ୍ପୂର୍ଣ୍ଣ ନିଷ୍କ୍ରିୟ ଥିଲା, ଗୋଟିଏ ଫାଣ୍ଡି ଦାୟିତ୍ୱରେ ସମ୍ପୂର୍ଣ୍ଣ ଗୋଟେ ଉତ୍ତେଜନା ପ୍ରବଳ ଅଞ୍ଚଳକୁ ଛାଡ଼ି ଦିଆଯାଇଥିଲା। ଫାଣ୍ଡିରେ କୌଣସି ଅଫିସର ନଥିଲେ, ଦୁଇ ଜଣ କନେଷ୍ଟବଳଙ୍କ ଦାୟିତ୍ୱରେ ଫାଣ୍ଡି ରହିଛି। ଫାଣ୍ଡିର ଅଫିସର ଏକଦମ ମାନେ ନିର୍ଦ୍ଦନ୍ଦରେ ଆରାମରେ ବୁଲୁଛନ୍ତି, କୌଣସି ଉତ୍ତେଜନା ପ୍ରବଣ ବୋଲି ସେ ଉପରକୁ ମଧ୍ୟ ରିପୋର୍ଟ କରୁନାହାନ୍ତି। ସେ ସେଥିପାଇଁ ନିର୍ଦ୍ଦିଷ୍ଟ ଭାବରେ ପ୍ରଶାସନ ହିଁ ଦାୟୀ ଏବଂ ପୋଲିସ ବି ଦାୟୀ, ଘଣ୍ଟେଶ୍ୱର ଗଣ୍ଡଗୋଳ ପାଇଁ ସେଇମାନେ ହିଁ ଦାୟୀ। ଆଗକୁ ଆଉ ଦୁଇ ତିନି ଦିନ ଇଲେକ୍ସନ ବାକି ରହିଲା, ତା ପାଇଁ କ'ଣ ଚାହୁଁଛନ୍ତି ପ୍ରଶାସନ? ଆମେ ତ ଏ ଉତ୍ତେଜନା ପ୍ରବଣ ବୁଥ ମାନଙ୍କରେ ଭିଡ଼ିଓ କ୍ୟାମେରା ସହିତ ଆମର CCTV କ୍ୟାମେରା ଚାହୁଁଛୁ, ଏଠି ଯେମିତି ରିଗିଂ ନ ହଉ, ପରିବେଶ ଉତ୍ତେଜନା ପ୍ରବଣ ନ ହଉ, ଯଥେଷ୍ଟ ପୋଲିସ କର୍ମଚାରୀ ଚାହୁଁଛୁ, ଯାହାଦ୍ୱାରା ଶୃଙ୍ଖଳାର ସହିତ ଆମେ ଭୋଟ ଦେବା। ଆମେ ତ ଭାବିଲୁଣି ଭୋଟ ଦେବାକୁ ଆମେ ଯାଇପାରିବୁ କି ନାହିଁ, ପରିସ୍ଥିତି ଏତେ ଉତ୍ତେଜନା ପ୍ରବଣ ରହୁଛି, ସେଦିନ ଯେ ବୁଥ ଆଗରେ ମର୍ଡର ନ ହବ କି କାହାକୁ ଷ୍ଟେବିଂ ନ କରିବ ଏକଥା କହି ହେବନି। ତେଣୁ ଏ ପରିସ୍ଥିତିରେ ଆମେ ପୋଲିସ ଯଥେଷ୍ଟ ପୋଲିସର ଆବଶ୍ୟକତା ଚାହୁଁଛୁ ଘଣ୍ଟେଶ୍ୱରରେ, ଏବଂ ପ୍ରଶାସନ ଏକ ଉପାନ୍ତ ଅଞ୍ଚଳ ହେଇଥିବାରୁ ଏହା ପ୍ରତି ବିଶେଷ ଦୃଷ୍ଟି ଦେଉନି। ଆମେ ଯଥେଷ୍ଟ ପୋଲିସ ଚାହୁଁଛୁ ଇଲେକ୍ସନ କମିଶନଙ୍କ ଠାରେ। ଏ ଘଟଣାରେ ପୋଲିସ ପକ୍ଷରୁ ମାମଲା ରୁଜୁ ହେବା ସହ ଉଭୟ ପକ୍ଷରୁ ଦୁଇ ଜଣଙ୍କୁ ଗିରଫ ମଧ୍ୟ କରାଯାଇଥିଲା। ତେବେ ଏହି ଘଟଣା ପରେ ପରିସ୍ଥିତିର ସାମାନ୍ୟ ସୁଧାର ଆସିଥିଲେ ମଧ୍ୟ ଟୁଟାପଡ଼ା ଓ ଘଣ୍ଟେଶ୍ୱର ଅଞ୍ଚଳରେ ଚାପ ଉତ୍ତେଜନା ଲାଗି ରହିଛି, ଯାହାକୁ ନେଇ ବିଭିନ୍ନ ସ୍ଥାନରେ ପୋଲିସ ମୁତୟନ କରିବା ସହ ଗୁରୁବାର ସନ୍ଧ୍ୟାରେ ପୋଲିସ ପକ୍ଷରୁ ଫ୍ଲାଗ୍ ମାର୍ଚ୍ଚ କରାଯାଇଥିଲା। ତେବେ ଚାନ୍ଦବାଲି ନିର୍ବାଚନ ମଣ୍ଡଳୀ ଘଣ୍ଟେଶ୍ୱର ଏକ ଉତ୍ତେଜନା ପ୍ରବଣ ଅଞ୍ଚଳ ହୋଇଥିବା ବେଳେ ପୋଲିସ ଓ ପ୍ରଶାସନ ପକ୍ଷରୁ ଆଗୁଆ ପଦକ୍ଷେପ ନିଆଯାଇଥିଲେ ଏପରି ଅଘଟଣ ଘଟିନଥାନ୍ତା ବୋଲି ସାଧାରଣରେ ମତ ପ୍ରକାଶ ପାଇଛି। ଆଚ୍ଛା, ଏଠି ଯେଉଁ କ'ଣ ତିନି ଦିନ ତଳେ ନିର୍ବାଚନକୁ ନେଇକି ଗଣ୍ଡଗୋଳ ହୋଇଥିଲା, ସେଇ ଜିନିଷରେ ଆମେ କ'ଣ କରୁଛୁ? ଏଠି ନିର୍ବାଚନ ତ ଗଣ୍ଡଗୋଳ କାଁ ଭାଁ ହେଇଥିଲା, ଏଠୁ ଏଠି ସବୁ ଲୋକ ଆଜ୍ଞା ବ୍ୟବସାୟୀ ବାଣିଜ୍ୟ କରିକି ଚଳାନ୍ତି, ଇଲେକ୍ସନ୍ ବେଳେ ଭୋଟ୍ ବେଳେ ଆସିନେ ଭୋଟ୍ ଦିଅନ୍ତି, କାହାରି ଭିତରେ ସେମିତି କିଛି ଆଜ୍ଞା ପାତରନ୍ତର ନଥାଏ, ଆଉ ଭୋଟ୍ ହିଂସାତ୍ମକ ଏଠି ଆଜ୍ଞା ଆମ ଏରିଆରେ ନାହିଁ। ଆଉ ଏଇଟା ଗୋଟେ ଅକେଜନାଲି ହେଲା, ଆଉ ବିଜେଡ଼ି ତାର କିଛି ଭୋଟ୍ ପାଇବା ଆଶାରେ ବିଜେପି ଦଳ ଉପରେ କିଛି ଗୋଟେ ଆକ୍ରମଣ କଲା। ଏଠି ବିଜେପି ଦଳ ସେବାପରାୟଣ ଦଳ, ଏଠି ସେଇ ସକାଶେ ସେମାନେ ଗୋଟେ ଗଣ୍ଡଗୋଳଟାକୁ ସେ ତୋଟାପଡ଼ା ଛକରେ ଆରମ୍ଭ କରିକି ସେ ଗଣ୍ଡଗୋଳଟା ଘଣ୍ଟେଶ୍ୱରକୁ ସ୍ପ୍ରେଡ଼୍ କଲା, ଆଉ ପୋଲିସ ମଧ୍ୟ ସେ ଘଟଣାକୁ ବହୁତ ଚେଷ୍ଟାର ସହିତ ପୋଲିସ ତାକୁ ସେ ଘଟଣାକୁ ମାନେ ପ୍ରତିହତ କରିଛନ୍ତି। ଗଣ୍ଡଗୋଳ ପ୍ରଶାସନିକ ଅବହେଳା ପାଇଁ ଗଣ୍ଡଗୋଳ ଏଠି ଯେଉଁ ଥାନାର ଷ୍ଟାଫ୍ ନାହାନ୍ତି, ସେମାନେ ଆସିକି ଜାଣିଛନ୍ତି ଉତ୍ତେଜନା ଏରିଆ, ସେ ଜାଗାରେ ଆସିକି ଠିକ୍ ସେ ପହଞ୍ଚି ପାରିଲେନି, ଯେଉଁଫଳରେ କି ପବ୍ଲିକଙ୍କର ଅସୁବିଧା ହେଲା। ଏଠି ନିର୍ଦ୍ଧିଷ୍ଟ ଦଳକୁ କାହିଁ ଟ୍ରାଏ କରୁଛନ୍ତି କି ଗଣ୍ଡଗୋଳ ପାଇଁ? ନା ନା, କୌଣସି ଦଳ ଗଣ୍ଡଗୋଳ ପାଇଁ ଦାୟୀ ନୁହନ୍ତି। ବର୍ତ୍ତମାନ ପରିସ୍ଥିତି? ବର୍ତ୍ତମାନ ପରିସ୍ଥିତି ଶାନ୍ତ ପରିସ୍ଥିତି। ଆଉ ଯେଉଁ ଦୁଇ ତିନି ଦିନ ଇଲେକ୍ସନ୍ ବାକି ରହିଲା, ସେଥିପାଇଁ ଆପଣ କିଛି କରୁଛନ୍ତି କି ଆଗକୁ କିଛି ହେବାର ଅଛି? ଆଗକୁ ଆଉ କିଛି ହେବାର ନାହିଁ, ବର୍ତ୍ତମାନ ଯେଉଁ ଷ୍ଟାଫ୍ କେତେ ଜଣ ଆସିଛନ୍ତି, ସନ୍ଧ୍ୟାବେଳେ ତ 9ଟା ବେଳକୁ ବଜାର ବନ୍ଦ ହେଉଛି, କିଛି ପ୍ରୋବ୍ଲେମ୍ ନାହିଁ। ଆଉ ଅଧିକ ପ୍ରଶାସନ ତରଫରୁ ଆପଣ ସାହାଯ୍ୟ ଖୋଜୁଛନ୍ତି କି? ସାହାଯ୍ୟ ଆଉ ଅଧିକ ଏଇ ତ ସମୟ ପ୍ରଶାସନ ତ ଆମର ତ ଏଠି ଏମିତି ଅସୁବିଧା। ଆଉ ଆମେ ବର୍ତ୍ତମାନ ଆସି ଘଣ୍ଟେଶ୍ୱର ଗୋଟାପଡ଼ା ବଜାରରେ ଆମେ ପହଞ୍ଚିଯାଇଛୁ। ଏଠି ଦୁଇ ଦିନ ତଳେ ରାଜନୈତିକ ଛୋଟମୋଟ ଗଣ୍ଡଗୋଳ ଆରମ୍ଭ ହୋଇଥିଲା, ଯାହାକୁ ନେଇ ଏଠିକାର ଲୋକମାନେ ଆତଙ୍କିତ ହୋଇଯାଇଥିଲେ। ଗତ ଦୁଇ ଦିନ ତଳେ ଲୋକମାନଙ୍କର ତାଟକଟ ପଡ଼ିଯାଇଥିଲା, ଦୁଇ ଲୋକମାନେ ଛୁଆ ପିଲାମାନେ ସ୍ଥାନୀୟରେ ବାହାରକୁ ବାହାରୁ ନଥିଲେ, ଯାହାକି ବର୍ତ୍ତମାନ ସାଧାରଣ ଲୋକ ଏଠି କୁହନ୍ତି ଯେ ପୋଲିସ ପ୍ରଶାସନ ଜାଣିଥିଲା ଯେ ଚାନ୍ଦବାଲି ନିର୍ବାଚନ ମଣ୍ଡଳର ଘଣ୍ଟେଶ୍ୱର ଏକ ଉତ୍ତେଜନା ପ୍ରବଳ ଅଞ୍ଚଳ, କିନ୍ତୁ ପୋଲିସ ପ୍ରଶାସନ ଜାଣି ମଧ୍ୟ କୌଣସି ତତ୍ପର ହୋଇନଥିଲା। ଆଜି ପୋଲିସ ପ୍ରଶାସନ ଯୋଗୁଁ ଘଣ୍ଟେଶ୍ୱର ଏଇଭଳି ପରିସ୍ଥିତି ସୃଷ୍ଟି ହେଲା, ଛୋଟମୋଟ ହିଂସାକାଣ୍ଡ ଘଟିଗଲା, ଅସ୍ଥାୟୀ ପାର୍ଟି ଅଫିସ ପୋଡ଼ିଦେଲେ, ପରସ୍ପର ମଧ୍ୟରେ ଗଣ୍ଡଗୋଳ ହେଲା, ଥାନା କେସ୍ ହୋଇଗଲା, କିନ୍ତୁ ବର୍ତ୍ତମାନ ଆଶା କରାଯାଏ ଲୋକମାନେ ସୁସ୍ଥରେ ଅଛନ୍ତି। ଏଇ ବର୍ତ୍ତମାନ ଯେମିତି ଲୋକମାନେ ଶାନ୍ତି ଶୃଙ୍ଖଳା ବୁଲୁଛନ୍ତି, ଦୁଇ ଦିନ ତଳେ ଏମାନେ ବହୁତ ଛାନିଆରେ ରହିଥିଲେ, କିନ୍ତୁ ବର୍ତ୍ତମାନ ଯାହା ଦେଖାହେଉଛି ପୋଲିସ ଭାଇମାନେ ଆମର ପଇଁତରା ମାରୁଛନ୍ତି। ଆଉ ମାତ୍ର ଦୁଇ ଦିନ ବାକି ରହିଛି ଇଲେକ୍ସନ୍ ପାଇଁ,
ଲୋକମାନେ ଚାହୁଁଛନ୍ତି ପ୍ରଶାସନ ଏମିତି ପଦକ୍ଷେପ ନେଉ ଯେମିତି ଏ ଅଞ୍ଚଳ ପୁରୁଣା ପୂର୍ବ ପରି ପୁଣି ଶାନ୍ତିରେ ରହୁ, ଏମାନେ ଯେମିତି ଭାଇଚାରାରେ ବଞ୍ଚି ହେଉଥିଲେ ବଞ୍ଚି ଯାଆନ୍ତୁ, ଇଲେକ୍ସନ୍ ବାଟରେ ନେତା ନେତାଙ୍କ ବାଟରେ ଏମାନେ ଯେମିତି ଭାଇ ଭାଇ ରହି ଚଳୁଥିଲେ ଚଳିଯାଆନ୍ତୁ। ଅନ୍ତେ ତୋଟାପଡ଼ାରୁ ପ୍ରକାଶ ଦାସ, ପିଟିଭି।